ପଥର ଦେବତାଙ୍କୁ ଲାଗି ହେଉଛି ପଥର ଭୋଗ, ନଡ଼ିଆ କି କଦଳୀ ନୁହେଁ। ଖୋଦ ପଥର ଦେବତାଙ୍କ ପାଖରେ ଭୋଗ ହେଉଛି ପଥର ଖଣ୍ଡ। ବିଶ୍ୱାସରେ ହରି ମିଳିଲା ଭଳି ନିଜ ଆରାଧ୍ୟ ଦେବତାଙ୍କୁ ପଥର ଭୋଗ ଦେଉଛନ୍ତି ଶ୍ରଦ୍ଧାଳୁ। ଆଉ ଏ ପଥର ଭୋଗକୁ ଗ୍ରହଣ କରି ଭକ୍ତଙ୍କ ମନବାଞ୍ଛା ବି ପୂରଣ କରୁଛନ୍ତି ଜେନା ଦେବତା। ଆଦିବାସୀଙ୍କ ଜୀବନଶୈଳୀ ଯେତିକି ନିଆରା, ସେମାନଙ୍କ ପ୍ରଥା ପରମ୍ପରା ବି ସେତିକି ଭିନ୍ନତା ଦେଖିବାକୁ ମିଳେ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିରକୁ ଯିବା ପୂର୍ବରୁ ଠିକ୍ ପଡ଼ିଥାଏ ଜେନା ଦେବତାଙ୍କ ଏହି ଆରାଧ୍ୟ ପୀଠ। ତେବେ ଜେନା ଦେବତା ଏଠି ନଡ଼ିଆ କି କଦଳୀ ନୁହେଁ, ବରଂ ଭୋଗରେ ଖାଇଥାନ୍ତି ଏମିତି ପଥର ଖଣ୍ଡ। ଆଉ ଭକ୍ତ ବି ନିଜ ଭଗବାନଙ୍କ ମନ ବୁଝି ଭେଟି ଦିଅନ୍ତି ପଥର ଭୋଗ। ବିରାଟ ଝିଲ ଗଛ ତଳେ ପୂଜା ପାଉଥିବା ଜେନା ଦେବତାଙ୍କୁ ପ୍ରଥମେ ଉପାସନା କରିବାର କିମ୍ବଦନ୍ତୀ ରହିଛି। କୁହାଯାଏ ପଥର ଖଣ୍ଡେ ଦେବତାଙ୍କୁ ସମର୍ପଣ କଲେ ସମସ୍ତ ଅନିଷ୍ଟ ଦୂର ହୁଏ। ଖାଲି ସେତିକି ନୁହେଁ, ଭକ୍ତଟିଏ ନତମସ୍ତକ ହୋଇଗଲେ ବି ଜେନା ଦେବତା ମଙ୍ଗଳ କରିଥାନ୍ତି ବୋଲି ଲୋକକଥା ରହିଛି। ଜେନା ଦେବତାଙ୍କୁ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ପ୍ରତିନିଧି ବୋଲି କୁହାଯାଏ। ବିଶ୍ୱାସ ରହିଛି ବିରାଟ ପଥରରେ ଜେନା ଦେବତା ପ୍ରତ୍ୟକ୍ଷ ଭାବେ ରହିଥିବାରୁ ପଥର ଭୋଗ କଲେ ଭକ୍ତଙ୍କ ମନୋକାମନା ପୂର୍ଣ୍ଣ ହୁଏ। ଆଉ ଏ ପରମ୍ପରା ଆଜି ନୁହେଁ, ଦୀର୍ଘ ବର୍ଷେ ହେଲା ଏମିତି ଚାଲି ଆସୁଛି। କୁହାଯାଏ ବିଶ୍ୱାସରେ ଦୁନିଆ ଚାଲିଛି, ଆଉ ବିଶ୍ୱାସରେ ମଣିଷ ବଞ୍ଚି ରହିଛି। ତେବେ ରାୟଗଡ଼ାରେ ଭକ୍ତ ଆଉ ଭଗବାନଙ୍କ ଭିତରେ ରହିଥିବା ଏ ଅଗାଢ଼ ବିଶ୍ୱାସ ନିଶ୍ଚୟ ଅନନ୍ୟ ଆଉ ବିରଳ ମଧ୍ୟ। ବ୍ୟୁରୋ ରିପୋର୍ଟ, ANS ଓଡ଼ିଆ।